ଭାଗ୍ୟଶାଳୀ ପୁରୁଷଙ୍କର 7 ଲକ୍ଷଣ। ଆସନ୍ତୁ ଜାଣିବା ସେହି ସବୁ ଲକ୍ଷଣ ବିଷୟରେ। ବନ୍ଧୁଗଣ, ସ୍ୱାଗତ କରୁଛି ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିବଜ୍ୟୋତି ତେରାକୁ। ଆଜି ଆମେ ପୁରୁଷଙ୍କ ଲକ୍ଷଣ ବିଷୟରେ ଜାଣିବା, ଯାହା ସେମାନଙ୍କୁ ଭାଗ୍ୟବାନ କରିଥାଏ। ବନ୍ଧୁଗଣ, ଆମର ହିନ୍ଦୁ ଧର୍ମରେ ଯେପରି ମହିଳାଙ୍କୁ ଘରର ଲକ୍ଷ୍ମୀ କୁହାଯାଇଛି, ଠିକ୍ ସେହିପରି ପୁରୁଷଙ୍କୁ ପାଳନକର୍ତ୍ତା ଶ୍ରୀହରିଙ୍କ ସ୍ୱରୂପ କୁହାଯାଇଛି। ସାଙ୍ଗମାନେ, ଆମେ ଜାଣିଛନ୍ତି ଯେ ମାତା ଲକ୍ଷ୍ମୀ ମଧ୍ୟ ଭଗବାନ ବିଷ୍ଣୁଙ୍କ ବିନା ଅସମ୍ପୂର୍ଣ୍ଣ ଅଟନ୍ତି। ନାରୀଙ୍କୁ ଅନ୍ନପୂର୍ଣ୍ଣା କୁହାଯାଏ, ପୁରୁଷଙ୍କୁ ସେହି ଅନ୍ନ ପ୍ରାପ୍ତିର ସ୍ରୋତ କୁହାଯାଏ। ନାରୀ ଘର ସଂସାର ବସେଇଥାଏ, ପୁରୁଷ ସେହି ଘରର ଭରଣ ପୋଷଣ କରିଥାଏ। ଏମିତିରେ ସମୁଦ୍ର ଶାସ୍ତ୍ରରେ କେବଳ ସ୍ତ୍ରୀମାନଙ୍କର ନୁହେଁ, ପୁରୁଷମାନଙ୍କର ବିଶେଷ ଗୁରୁତ୍ୱପୂର୍ଣ୍ଣ ଲକ୍ଷଣ ବିଷୟରେ ବର୍ଣ୍ଣନା କରାଯାଇଛି, ଯାହା ସୂଚାଇଥାଏ ସେହି ପୁରୁଷମାନେ ଭାଗ୍ୟଶାଳୀ ଅଟନ୍ତି। ଯାହାଦ୍ୱାରା ଆମେ ଜାଣିପାରିବା ଏମିତି କେଉଁ ପୁରୁଷ ଅଛନ୍ତି ଯାହାର ଭାଗ୍ୟ ସର୍ବଦା ଉଜ୍ଜ୍ୱଳ ରହିଥାଏ ଏବଂ ସେମାନେ ସର୍ବଦା ଜୀବନରେ ସଫଳତା ପ୍ରାପ୍ତ କରିଥାନ୍ତି। କ'ଣ ଆପଣ ଜାଣନ୍ତି, ଭବିଷ୍ୟ ପୁରାଣରେ ସ୍ୱୟଂ ଭଗବାନ ବ୍ରହ୍ମ ଏହି ପୁରୁଷମାନଙ୍କ ବିଷୟରେ ଉଲ୍ଲେଖ କରିଛନ୍ତି। ପୁରୁଷଙ୍କ ଲକ୍ଷଣ ଓ ଆଚରଣରୁ ଅନୁମାନ କରାଯାଇପାରିବ ସର୍ବଶେଷରେ ତାଙ୍କର ଭାଗ୍ୟ ତାଙ୍କର କେତେ ସାଥ ଦେବ। ତେବେ ଚାଲନ୍ତୁ ଜାଣିବା ପୁରୁଷଙ୍କର ସେହି ଲକ୍ଷଣ ବିଷୟରେ, ଯାହାଦ୍ୱାରା ଜଣାଯାଇଥାଏ ସେମାନେ ଭାଗ୍ୟଶାଳୀ ଅଥବା ଭାଗ୍ୟହୀନ। ଏହା ଜାଣିବା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ଲାଇକ୍ କରି ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେନି। ଆସନ୍ତୁ ଜାଣିବା ପୁରୁଷମାନଙ୍କ ବିଷୟରେ। ପ୍ରଥମ, ଚଉଡ଼ା ମଥା। ସମୁଦ୍ର ଶାସ୍ତ୍ର ଅନୁସାରେ ଯେଉଁ ପୁରୁଷଙ୍କର ମଥା ଚଉଡ଼ା, ଅର୍ଥାତ୍ ଯାହାର ମଥା ଉପରେ 4 ଆଙ୍ଗୁଳି ଅତି ସହଜରେ ସମାନ ହୋଇପାରୁଥିବ, ତାହେଲେ ଏମିତି ବ୍ୟକ୍ତିର ଭାଗ୍ୟ ପ୍ରବଳ ଯାଇଥାଏ। ଏମିତି ବ୍ୟକ୍ତିଙ୍କ ଭାଗ୍ୟ ସର୍ବଦା ତାଙ୍କର ସାଥ ଦେଇଥାଏ ଏବଂ ନୂଆ କାର୍ଯ୍ୟରେ ମଧ୍ୟ ତାଙ୍କୁ ଜଲ୍ଦି ସଫଳତା ମିଳିଥାଏ। ଯଦି ମଥା ଚଉଡ଼ା ହୋଇଥିବା ସହ ସେଥିରେ କେଉଁ ପ୍ରକାରର ଚିହ୍ନ ଥିବ, ଯେପରିକି ଯୋଡ଼ି ଯାଇଥିବ, କଟି ଯାଇଥିବ, ତେବେ ଏମିତି ପୁରୁଷଙ୍କୁ ସଫଳତା ପାଇଁ ବହୁତ ସାରା କଠିନତାର ସାମ୍ନା କରିବାକୁ ପଡ଼ିଥାଏ, କିନ୍ତୁ ସର୍ବଶେଷରେ ତାଙ୍କୁ ସଫଳତା ମିଳିଯାଇଥାଏ। ନମ୍ବର 2, ସ୍ୱରରେ ସ୍ପଷ୍ଟତା। ହଁ ସାଙ୍ଗମାନେ, ଯେଉଁ ପୁରୁଷଙ୍କର ସ୍ୱର ତେଜ ଏବଂ ସ୍ପଷ୍ଟ ବୁଝି ଯାଉଥିବ, ତେବେ ସେହି ବ୍ୟକ୍ତିଙ୍କ ଜନ୍ମକୁଣ୍ଡଳୀରେ ସୂର୍ଯ୍ୟଗ୍ରହ ସର୍ବଦା ମଜବୁତ ରହିଥାଏ ଏବଂ ସେମାନେ ଚାକିରି, ବ୍ୟାପାର ଆଦି ଉପାୟରେ ଧନ ଲାଭ କରି ସଫଳତା ପାଇଥାନ୍ତି, ହାସଲ କରିଥାନ୍ତି। ସେମାନେ ଯେକୌଣସି କ୍ଷେତ୍ରରେ ନିଜର ଦମରେ ସଫଳତା ପ୍ରାପ୍ତ କରିଥାନ୍ତି। ଏମାନଙ୍କ ମୁକାବିଲାରେ ଯେଉଁ ପୁରୁଷମାନେ ଧୀର କହିଥାନ୍ତି, ସ୍ୱର ପତଳା ହୋଇଥାଏ, ଯାହାର କଥା ବୁଝିବାରେ ଅସୁବିଧା ହୋଇଥାଏ, ତେବେ ଏମିତି ପୁରୁଷ ଜୀବନରେ ପଛରେ ରହିଯାଆନ୍ତି। ସେମାନେ ଈଶ୍ୱର ବିଶ୍ୱାସୀ ହୋଇଥାନ୍ତି। ସେମାନଙ୍କୁ ସଫଳତା ହାସଲ କରିବାରେ ଅଧିକ ସମୟ ଲାଗିଥାଏ। ନମ୍ବର 3, ଆଖି କଳା ଏବଂ ବଡ଼ ଏବଂ ଚମତ୍କାର ଦେଖାଯାଏ। ଆମର ଆଖି ଆମ ବ୍ୟକ୍ତିତ୍ୱର ଦର୍ପଣ ହୋଇଥାଏ। ସେଥିପାଇଁ କୁହାଯାଇଛି, ଆଖିରୁ ମଣିଷର ଭାଷା ପଢ଼ି ହୋଇଥାଏ। ଯଦି କୌଣସି ପୁରୁଷର ଆଖି ବଡ଼, କଳା ଏବଂ ସୁନ୍ଦର ହୋଇଥିବ ଏବଂ ଭିତରକୁ ପଶି ନଥିବ, ଆଖିକୁ କିଛି ବି କଳା ଦାଗ ନଥିବ, ଏମିତି ପୁରୁଷଙ୍କ ଉପରେ ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦ ରହିଥାଏ। ତାଙ୍କର ଜନ୍ମକୁଣ୍ଡଳୀରେ ସବୁବେଳେ ଉଚ୍ଚ ସ୍ଥାନରେ ରହିଥାଏ। ତାଙ୍କର ସବୁ କାର୍ଯ୍ୟ ସଫଳ ହୋଇଥାଏ। ଏପରି ଆପଣଙ୍କର ଜାଣିବା ଦରକାର ଯେ କେଉଁ ବ୍ୟକ୍ତି ଭାଗ୍ୟଶାଳୀ ଓ କେଉଁ ବ୍ୟକ୍ତି ଭାଗ୍ୟଶାଳୀ ନୁହେଁ। ନମ୍ବର 4, ପାଦ ଆଙ୍ଗୁଳିରୁ ଜାଣିବା। ପାଦ ଆଙ୍ଗୁଳିରୁ ମଧ୍ୟ ଆମେ ଜାଣିପାରିବା କେଉଁ ବ୍ୟକ୍ତି ଭାଗ୍ୟଶାଳୀ। ତେଣୁ ପୂର୍ବ କାଳରେ ବଡ଼ ଲୋକମାନେ ବିବାହ କରିବା ପୂର୍ବରୁ ପୁରୁଷ ଏବଂ ମହିଳାମାନଙ୍କର ପାଦକୁ ଦେଖୁଥିଲେ। ଏହାଦ୍ୱାରା ଦୁଇଟି କଥା ଜଣା ପଡ଼ିଯାଉଥିଲା। ଯଦି ବାମ ପାଦର ଦ୍ୱିତୀୟ ଆଙ୍ଗୁଳି ବୁଢ଼ା ଆଙ୍ଗୁଳି ଠାରୁ ବଡ଼ ହୋଇଥିବ, ତେବେ ସେହି ବ୍ୟକ୍ତି ବହୁତ ଭାଗ୍ୟଶାଳୀ ଓ ସହନଶୀଳ ଏବଂ କରୁଣାରେ ଭରପୁର ହୋଇଥାଏ। ଏବଂ ଦ୍ୱିତୀୟରେ ତାଙ୍କର ଚାଲିବାର ଢଙ୍ଗ। ଯଦି କେଉଁ ବ୍ୟକ୍ତି ଚାଲିବା ସମୟରେ ପାଦକୁ ଘୋଷାଡ଼ି ଘୋଷାଡ଼ି ଚାଲୁଥାଏ, ତେବେ ତାଙ୍କର ବ୍ୟକ୍ତିତ୍ୱ ଭରସାଯୋଗ୍ୟ ହୋଇନଥାଏ। ଏଥିରୁ ଆପଣ ଜାଣିପାରିବେ କେଉଁ ପୁରୁଷଙ୍କର ଭାଗ୍ୟ ଓ ବ୍ୟକ୍ତିତ୍ୱ କିପରି। ନମ୍ବର 5, ସ୍ୱଭାବରୁ ଜାଣିବା। ବ୍ୟକ୍ତିର ସ୍ୱଭାବରୁ ମଧ୍ୟ ଆପଣମାନେ ତାଙ୍କ ବିଷୟରେ ଜାଣିପାରିବେ। ଯେଉଁ ପୁରୁଷ କାହାର ପ୍ରଶଂସା କରିନଥାଏ, ଯାହା ମଧ୍ୟରେ ଅହଙ୍କାର ନଥାଏ, ଏମିତି ପୁରୁଷ ଉପରେ ସୂର୍ଯ୍ୟଦେବ ସର୍ବଦା ପ୍ରସନ୍ନ ରହିଥାନ୍ତି। ଯେଉଁ ପୁରୁଷ ସ୍ତ୍ରୀମାନଙ୍କର ପ୍ରଶଂସା ଓ ସମ୍ମାନ କରିଥାନ୍ତି, ସେମାନଙ୍କ ଉପରେ ଶନିଦେବ ସବୁବେଳେ ପ୍ରସନ୍ନ ରହିଥାନ୍ତି। ଯେଉଁ ପୁରୁଷଙ୍କର ହସ ମନମୋହକ ହୋଇଥାଏ, ସେମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ରହିଥାଏ। ନମ୍ବର 6, ଛାତି ଉପରେ ଅଧିକ ବାଳ। ଯେଉଁ ପୁରୁଷଙ୍କର ଛାତି ଉପରେ ବହୁତ ସାରା ବାଳ ଥିବ, ତାକୁ ଜୀବନରେ ଅଧିକ ସୁଖ ପ୍ରାପ୍ତ ହୋଇଥାଏ। ଏହି ବ୍ୟକ୍ତି ଭରସା ଯୋଗ୍ୟ ଅଟନ୍ତି। ଏମିତି ବ୍ୟକ୍ତି ସ୍ୱଭାବରେ ବହୁତ ସନ୍ତୁଷ୍ଟ ହେବା ସହିତ ଭାଗ୍ୟଶାଳୀ ହୋଇଥାନ୍ତି। କିନ୍ତୁ ଯେଉଁ ପୁରୁଷଙ୍କର ଶରୀରରୁ ଅଧିକ ଝାଳ ବୋହିଥାଏ, ଅର୍ଥାତ୍ ଶରୀରରୁ ଅଧିକ ଦୁର୍ଗନ୍ଧ ଆସିଥାଏ, ତାହେଲେ ଏମିତି ପୁରୁଷମାନଙ୍କ ଜୀବନରେ ବହୁତ ସାରା କଠିନତାର ସାମ୍ନା କରିଥାଏ। ଏହା ଏଥିପାଇଁ ହୋଇଥାଏ, କାରଣ ତାଙ୍କର ମଙ୍ଗଳ ଗ୍ରହ ସର୍ବଦା ଦୂଷିତ ହୋଇ ରହିଥାଏ। ସେମାନଙ୍କ ପରିସ୍ଥିତି ସର୍ବଦା ଭଲ ନଥାଏ। ଏମିତିରେ ଆମର ଶାସ୍ତ୍ର ଅନୁଯାୟୀ ବ୍ୟକ୍ତିଙ୍କୁ ସର୍ବଦା ସୁଗନ୍ଧିତ ତୈଳ ଲେପନ କରିବା ଉଚିତ ଏବଂ ସ୍ୱଚ୍ଛ ରହିବା ଦରକାର, ଯାହାଦ୍ୱାରା ତାଙ୍କର ବୃହସ୍ପତି ଗ୍ରହ ସବୁବେଳେ ଉଜ୍ଜ୍ୱଳ ରହିବ। ଏଥିପାଇଁ ଆପଣଙ୍କୁ ସର୍ବଦା ଚନ୍ଦନର ଲେପ ବ୍ୟବହାର କରିବା ଆବଶ୍ୟକ। ଯଦି ଆପଣମାନଙ୍କ ଭିତରେ ଏମିତି କିଛି ଲକ୍ଷଣ ଅଛି, ତେବେ କମେଣ୍ଟରେ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।